ଗତ 4 ବର୍ଷ ହେଲାଣି ରାଜ୍ୟ ସରକାର ଛାତ୍ର ନିର୍ବାଚନ ବନ୍ଦ କରିଦେଇଛନ୍ତି, ଆଉ ତାର କାରଣ ସେ କହୁଛନ୍ତି ଶିକ୍ଷା ଭିତ୍ତିକ ବାତାବରଣ କ୍ୟାମ୍ପସ ଆଉ କଲେଜ କ୍ୟାମ୍ପସ ଆଉ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ତିଆରି କରିବାର। ଏଇ କିଛିଟି ଶିକ୍ଷା ଶିକ୍ଷାର ଶୈକ୍ଷିକ ବାତାବରଣର ଉଦାହରଣ ମୁଁ ଆପଣଙ୍କୁ ଏବେ ଜଣେଇବି। ପ୍ରଥମ ହେଲା ଉତ୍କଳ ୟୁନିଭର୍ସିଟି ଆଉ ବରହମପୁର ୟୁନିଭର୍ସିଟିର ନାଗ୍ରେଡ୍ କମିଯିବା। ଦ୍ୱିତୀୟ, ମହର୍ଷି କଲେଜରେ ଅଣଛାତ୍ରମାନେ ପଶି ଗୁଣ୍ଡାରାଜ କରିବା। ତୃତୀୟ, ଆମର BCZE କ୍ୟାମ୍ପସ କମିଟିର କନଭେନର ବରହମପୁର ୟୁନିଭର୍ସିଟିରେ ପଶିକି ତାଙ୍କର ଦାଦାଗିରି କରିବା। ଏଇଗୁଡ଼ା ହେଉଛି ଶିକ୍ଷାଭିତ୍ତିକ ବାତାବରଣ କିଛିଟା ଉଦାହରଣ। ଏଇଭଳି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେଉଁଟା କି ହେଲା 5T ର କନସେପ୍ଟ ଓଡ଼ିଶାରେ। ଏଇ 5T ର ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଉଦାହରଣ ଦେବି, ଯେଉଁଟା କି ହେଉଛି ଆମର ମହର୍ଷି କଲେଜରେ ଗୋଟେ ଛାତ୍ରୀଙ୍କ ଉପରେ କାନ୍ଥ ଗଳି ପଡ଼ିବା। ରମାଦେବୀରେ 5T ର କାନ୍ଥ ଛାତ୍ରୀଙ୍କ ଉପରେ ଗଳି ପଡ଼ିବା। ଏଇଗୁଡ଼ା ହେଉଛି କିଛିଟା ଉଦାହରଣ ଯେଉଁଟା କି ରାଜ୍ୟ ସରକାର ଦେଉଛନ୍ତି ଯେ ଆମର ଛାତ୍ର ନିର୍ବାଚନ ବନ୍ଦ କଲେ ଏଇଭଳିଆ ଶିକ୍ଷାଭିତ୍ତିକ ବାତାବରଣ କ୍ୟାମ୍ପସରେ ହେବ। କଟକ ଯେଉଁଟା କି ହେଉଛି ସିଲଭର ସିଟି ନାଁରେ ବି ଆମେ ଜାଣିଛୁ, ସେଇଠି ବହୁତ ଭଲ ଭଲ ୟୁନିଭର୍ସିଟି କଲେଜ ଅଛି। ତାର 2 ଭଲ ଭଲ ୟୁନିଭର୍ସିଟି ହେଲା ରେଭେନ୍ସାର ୟୁନିଭର୍ସିଟି ଆଉ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ। ରେଭେନ୍ସାର ୟୁନିଭର୍ସିଟିର 4 ଗେଟ୍ ଅଛି, କିନ୍ତୁ ମୁଖ୍ୟ ଫଟକ ଆଜି ଯାଏଁ ଗୋଟେ ବି ହେଇପାରିନି। ରଘୁନାଥଜୀ କଲେଜ ଯାହାର ଏପର୍ଯ୍ୟନ୍ତ ଲାଇବ୍ରେରୀ ନାହିଁ ଆଉ ସେଠି ଗୋଟେ ମୁଖ୍ୟ ଫାଟକ ହେଇପାରୁନି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ 2021 ଗୋଟେ ବିଶ୍ୱବିଦ୍ୟାଳୟ ହେଇଥିଲା, ତା ପୂର୍ବରୁ ସେଟା ସବୁଠୁ ପୁରାତନ ଲ କଲେଜ ଓଡ଼ିଶାର। ସେଇ କଲେଜର ଏପର୍ଯ୍ୟନ୍ତ ୟୁନିଭର୍ସିଟି ହଷ୍ଟେଲ ପାଇଁ କି ଲ୍ୟାଣ୍ଡ ଆଲୋକେଟ୍ କରିପାରୁନାହାନ୍ତି ରାଜ୍ୟ ସରକାର। ଏଇଟା ହେଉଛି ରାଜ୍ୟ ସରକାରଙ୍କର ବାହାନା ଯେ ଆମେ ଛାତ୍ର ନିର୍ବାଚନ ବନ୍ଦ କରିକି ଆମେ ଶିକ୍ଷାଭିତ୍ତିକ ବାତାବରଣ କ୍ୟାମ୍ପସରେ କରିବୁ। ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଏଇଠି ଡିମାଣ୍ଡ କରୁଛି ଯେ ଯଥାଶୀଘ୍ର ଛାତ୍ର ନିର୍ବାଚନର ତାରିଖ ସରକାର କୁହନ୍ତୁ, ନହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ରମାନଙ୍କୁ ଏକତ୍ରିତ କରିକି ରାସ୍ତାକୁ ଓହ୍ଲେଇ ପଡ଼ିବ। ଗଣତନ୍ତ୍ର ବର୍ତ୍ତମାନ ବିପଦରେ ନିହାତି ଭାବରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିକି ସରକାର ଏକ ଛତ୍ରବାଦ ଶାସନ ଚଲାଇବା ପାଇଁ ଯୋଉ ଅପଚେଷ୍ଟା ଚଲାଇଛନ୍ତି, କ୍ୟାମ୍ପସରେ ଗୁଣ୍ଡାରା ଚଲାଇଛନ୍ତି, ନିଜର କ୍ୟାମ୍ପସ କନଭେନର ବର୍ତ୍ତମାନ ଆପଣ ଗଞ୍ଜାମ ଜିଲ୍ଲାର ବିନାୟକ ଆଚାର୍ଯ୍ୟ କଲେଜରେ ବର୍ତ୍ତମାନ ଘଟଣା ଦେଖିଥିଲେ କି ଯେଉଁଭଳି ଭାବରେ କ୍ୟାମ୍ପସ କମିଟିର କନଭେନର ନିଜେ ସମ୍ପୃକ୍ତି ଅଛନ୍ତି ରାଗିଂରେ। ଏବଂ ଦ୍ୱିତୀୟ ବିଷୟ ଆପଣ ଦେଖୁଛନ୍ତି 5T ନାଁରେ ଯୋଉ ବିକାଶ କରୁଛନ୍ତି ରାଜ୍ୟ ସରକାର, 5T ରେ କୋଉଠି ଆମର କଟକ ବାଙ୍କି ଅଟୋନମସ୍ କଲେଜରେ କୋଉଠି ଘୁଷୁଡ଼ି ପଡ଼ିଲାଣି, ତ ପାଚେରୀ କୋଉଠି ରମାଦେବୀରେ ମଧ୍ୟ ଘୁଷୁଡ଼ି ପଡ଼ିଲାଣି। ଏବଂ ନିହାତି ଭାବରେ ଭାଇ ଯୋଉ କଥା କହିଲେ ଗଣତନ୍ତ୍ରର ବିଷୟ, ନିହାତି ଭାବରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ରାଜ୍ୟ ସରକାର। ଗଣତନ୍ତ୍ର ଯେଉଁଭଳି ଭାବରେ ଓଡ଼ିଶାରେ ଚାଲିବା କଥା, ବର୍ତ୍ତମାନ ଏକ ଛତ୍ରବାଦ ଶାସନ ଚଲାଇବାରେ ବର୍ତ୍ତମାନ ଚେଷ୍ଟା ଚଲାଇଛନ୍ତି ରାଜ୍ୟ ସରକାର ଏବଂ ବିଜୁ ଛାତ୍ର ଜନତା ଦଳ ତାର ଗୁଣ୍ଡାରା ଚଲାଇବାରେ ଏବଂ ବିଜୁ ଜନତା ଦଳ ନିଜର ଅପଚେଷ୍ଟା ଚଲାଇବାରେ ନିହାତି ଭାବରେ ମାନେ ସେମାନେ କରୁଛନ୍ତି। ନିହାତି ଆମେ କହୁଛୁ କି ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ଘୋଷଣା କରାଯାଉ, ତୁରନ୍ତ ସରକାର ଘୋଷଣା କରନ୍ତୁ ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ ନୂତନ ପିଢ଼ି ଆଗାମୀ ପିଢ଼ି ରାଜ୍ୟରେ ନେତା ତିଆରି ହେବେ, ନେତୃତ୍ୱ ତିଆରି ହେବେ ଏବଂ ଆଗାମୀ ଦିନରେ ରାଜ୍ୟକୁ ମଧ୍ୟ ଚଲାଇବେ। ନିହାତି ଭାବରେ